ଆଜି ଆମେ ଟିକେ 2013 ମସିହାର ଗୋଟେ ଓଡ଼ିଆ ସିନେମା ବିଷୟରେ କଥା ହେବା। ନାଁଟା ଥିଲା ନଈ ସେପାରି କନକ ଗୋରୀ। ଓହୋ ହଁ ହଁ, ନଈ ସେପାରି କନକ ଗୋରୀ ମନେ ଅଛି। 2013 ମାର୍ଚ୍ଚ ମାସରେ ବୋଧେ ରିଲିଜ୍ ହୋଇଥିଲା। ହଁ, ମାର୍ଚ୍ଚ 1। ତ ଆମ ପାଖରେ ଯେତିକି ତଥ୍ୟ ଅଛି ସେଇ ଆଧାରରେ ଏହାର ନିର୍ମାଣ, କଳାକାର ଆଉ ସଙ୍ଗୀତ, ପୁରସ୍କାର ଏସବୁ ବିଷୟରେ ଟିକେ ଦେଖିବା। ନିଶ୍ଚୟ ନିଶ୍ଚୟ। ଏହାର ପ୍ରଯୋଜନା କରିଥିଲେ ଅଜୟ ମହାନ୍ତି। ତାଙ୍କ ନିଜ ବ୍ୟାନର ଥିଲା ଅନନ୍ୟା ଚଳଚ୍ଚିତ୍ର। ଆଚ୍ଛା। ଆଉ ମଜା କଥା ହେଲା, କାହାଣୀଟା ବି ସେ ନିଜେ ହିଁ ଲେଖିଥିଲେ। ଓହୋ, ଏକାଧାରାରେ ପ୍ରଯୋଜକ ଆଉ କାହାଣୀକାର। ହଁ, ଆଉ ନିର୍ଦ୍ଦେଶନା ଦେଇଥିଲେ ପଙ୍କଜ ପାଢ଼ୀ, ସଳାପ ଦେବପ୍ରସାଦ ଦାସଙ୍କର। ଯେତେବେଳେ ପ୍ରଯୋଜକ ନିଜେ କାହାଣୀ ଲେଖନ୍ତି, ବେଳେବେଳେ ଗୋଟେ ଅଲଗା ପ୍ରକାରର ଆନ୍ତରିକତା ରହେ ପ୍ରୋଜେକ୍ଟରେ। ଆଚ୍ଛା, କଳାକାରଙ୍କ କଥା କ'ଣ? ଶୁଣିଛି ବେଶ ବଡ଼ ଷ୍ଟାରକାଷ୍ଟ ଥିଲା। ହଁ, ମୁଖ୍ୟ ଭୂମିକାରେ ତ ପାର୍ଥସାରଥୀ ରାୟ ଆଉ ରାଲି ନନ୍ଦ ଥିଲେ। ହଁ। କିନ୍ତୁ ଯୋଉଟା ବେଶୀ ଗୁରୁତ୍ୱପୂର୍ଣ୍ଣ ସେଟା ହେଲା ସହଯୋଗୀ କଳାକାରଙ୍କ ଲିଷ୍ଟ। ଭାବନ୍ତୁ, ମିହିର ଦାସ, ଅପରାଜିତା ମହାନ୍ତି, ଦେବୁ ବୋଷ, ଜୟରାମ ସାମଲ, ବାଃ! ମୀନକେତନ, ସମରେଶ ରାଉତରାୟ, ଏମିତି ବହୁତ ଅଭିଜ୍ଞ କଳାକାର। ବାଃ ବାଃ, ଏତେ ସବୁ ଜଣାଶୁଣା ଚେହେରା। ଆହୁରି ବି ଥିଲେ ପ୍ରୀତିରାଜ ଶତପଥୀ, କୃଷ୍ଣା କର, ଚକ୍ରଧର ଜେନା, ମୁନ୍ନା ଖାନ୍, ଦେବୀ ବାରିକ, ତାଲିକାଟା ଲମ୍ବା। ବୁଝିଲି। ନୂଆ ମୁଖ୍ୟ ଯୋଡ଼ି ସାଙ୍ଗକୁ ଏତେ ଅଭିଜ୍ଞ କଳାକାର, ଏଟା ପ୍ରାୟତଃ କାହାଣୀର ପରିସର ବଡ଼ ଥିବାର ସୂଚନା ଦିଏ। ବୋଧେ ବହୁତ ଚରିତ୍ର ଥିଲେ। ହଁ, ସେମିତି କିଛି ହେଇଥିବ। ଆଉ ଏମିତି କାଷ୍ଟିଂ ନୂଆ ପିଲାଙ୍କ ପାଇଁ ବି ଗୋଟେ ଭଲ ସୁଯୋଗ ହେଇଥାଏ। ଠିକ୍ କଥା। ଆଉ ଏତେ ବଡ଼ କ୍ୟାନଭାସରେ ସଙ୍ଗୀତର ବି ଗୋଟେ ବଡ଼ ଭୂମିକା ଥାଏ ନିଶ୍ଚୟ। ଏକଦମ। ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ମହେନ୍ଦ୍ର ଆଚାର୍ଯ୍ୟ, ଆଉ ପୁଣି ଅଜୟ ମହାନ୍ତି ନିଜେ। ଓହୋ, ପ୍ରଯୋଜକ, କାହାଣୀକାର ଆଉ ସଙ୍ଗୀତ ନିର୍ଦ୍ଦେଶକ ବି। ବା। ହଁ, ଆଉ ଗୀତ ଲେଖିଥିଲେ ସଚ୍ଚି ମହାନ୍ତି, ବିଜୟ ମଲ୍ଲ, ଯାହାଙ୍କୁ ପରେ ପୁରସ୍କାର ବି ମିଳିଥିଲା ଏଇ ଫିଲ୍ମ ପାଇଁ। ଆଚ୍ଛା, ବିଜୟ ମଲ୍ଲ। ହଁ, ତାଙ୍କ ସହ ମହେନ୍ଦ୍ର ଆଚାର୍ଯ୍ୟ, ରାଜା ଅର୍ଦ୍ଧେନ୍ଦୁ ଶେଖର ମହାନ୍ତି, ଗୀତା ଖୁଣ୍ଟିଆ ଏମାନେ ବି ଥିଲେ। ବିଜୟ ମଲ୍ଲଙ୍କ ଗୀତ ତ ସାଧାରଣତଃ ବହୁତ ମାଟିର ବାସ୍ନା ଥାଏ, ଓଡ଼ିଆ ଭାବ ଥାଏ। ତାଙ୍କ ଗୀତ ନିଶ୍ଚୟ ଭଲ ହେଇଥିବ। ଆଉ ଗାଇଥିଲି କିଏ? ଗାଇଥିଲେ ତୃପ୍ତି ଦାସ, ଶ୍ରୀକାନ୍ତ ଦାସ, ତପ ମିଶ୍ର, ପମି, ଅରବିନ୍ଦ, ଚିତ୍ରବନ୍ଧୁ ମହାନ୍ତି, ଏମିତି ଜଣାଶୁଣା କଣ୍ଠଶିଳ୍ପୀମାନେ। ହଁ। ଏପରିକି ଅଜୟ ମହାନ୍ତି ଆଉ ମହେନ୍ଦ୍ର ଆଚାର୍ଯ୍ୟ ନିଜେ ବି ଗୋଟେ ଗୋଟେ ଗୀତ ଗାଇଛନ୍ତି। ଆଚ୍ଛା, ଏଥିରୁ ଲାଗୁଛି ସଙ୍ଗୀତକୁ ନେଇ ବି ବେଶ କାମ କରାଯାଇଥିଲା। କିନ୍ତୁ ମୋତେ ଲାଗୁଛି ଏ ଫିଲ୍ମର ସବୁଠୁ ବେଶୀ ଚର୍ଚ୍ଚା ହେଲା ତାର ରାଜ୍ୟ ପୁରସ୍କାର ପାଇଁ। ଠିକ୍ କହିଲେ। 24ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଏହାକୁ 3ଟା ପୁରସ୍କାର ମିଳିଥିଲା। ସେଟା ବି ମୁଖ୍ୟତଃ ବୈଷୟିକ ବିଭାଗରେ। ହଁ, କୋଉ ବିଭାଗରେ? ପ୍ରଥମେ ତ ଶ୍ରେଷ୍ଠ ଚିତ୍ରଗ୍ରହଣ ପାଇଁ ସିନେମାଟୋଗ୍ରାଫର ଗାଗାରିନ ମିଶ୍ରଙ୍କୁ ପ୍ରମୋଦପତି ସମ୍ମାନ ମିଳିଥିଲା। ଓହୋ, ପ୍ରମୋଦପତି ସମ୍ମାନ ସିନେମାଟୋଗ୍ରାଫି ପାଇଁ ଏଟା ବହୁତ ବଡ଼ ସମ୍ମାନ। ତାମାନେ ଫିଲ୍ମର ଭିଜୁଆଲ୍ସ ନିଶ୍ଚୟ ବହୁତ ଭଲ ଥିବ। ହଁ, ନିଶ୍ଚୟ। ଦ୍ୱିତୀୟରେ ଆପଣ ଯାହା କହୁଥିଲେ, ବିଜୟ ମଲ୍ଲଙ୍କୁ ଶ୍ରେଷ୍ଠ ଗୀତିକାର ପୁରସ୍କାର ମିଳିଲା। ବହୁତ ବଢ଼ିଆ। ଆଉ ତୃତୀୟରେ ଶ୍ରେଷ୍ଠ ଶବ୍ଦଗ୍ରହଣ ପାଇଁ ସାଉଣ୍ଡ ରେକର୍ଡିଂ ପାଇଁ ବି ପୁରସ୍କାର ପାଇଥିଲା ଏ ଫିଲ୍ମ। ବାଃ! ତାହେଲେ ଦେଖନ୍ତୁ, ସିନେମାଟୋଗ୍ରାଫି, ଗୀତ ଆଉ ସାଉଣ୍ଡ ତିନିଟା ଯାକ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ଦିଗ। ହଁ, ସେଇଟା ବଡ଼ କଥା। ଏ 3ଟି ବିଭାଗରେ ସ୍ୱୀକୃତି ମିଳିବା କମ୍ କଥା ନୁହେଁ। କିନ୍ତୁ ଗୋଟେ କଥା ମନକୁ ଆସୁଛି, ଯେମିତି ଅଭିନୟ ପାଇଁ କି ନିର୍ଦ୍ଦେଶନା ପାଇଁ ନୁହେଁ, ମୁଖ୍ୟତଃ ଏଇ ଟେକ୍ନିକାଲ ଦିଗରେ ପୁରସ୍କାର ମିଳିଲା। ଏଟା କ'ଣ କହୁଛେ? ଫିଲ୍ମର କାରିଗରୀ ଦିଗଟା ବେଶୀ ଶକ୍ତ ଥିଲା କି? ହୁଏତ ସେମିତି ହେଇପାରେ। ଯେତେବେଳେ ଗୋଟେ ଫିଲ୍ମ ଏମିତି ବୈଷୟିକ ଦିଗରେ ଭଲ କରେ, ତାମାନେ ତାର ନିର୍ମାଣ ଶୈଳୀ ପ୍ରଡକ୍ସନ ଭ୍ୟାଲ୍ୟୁ ଉପରେ ବେଶୀ ଧ୍ୟାନ ଦିଆଯାଇଛି। ଆଉ ଗାଗାରିନ ମିଶ୍ରଙ୍କ କାମ ସେ ସମୟ ପାଇଁ ହୁଏତ ଓଡ଼ିଆ ସିନେମାକୁ ଗୋଟେ ନୂଆ ଦୃଶ୍ୟଗତ ଅନୁଭବ ଦେଇଥିବ। ବିଶେଷ କରି ନାଁଟା ଯେମିତି ନଈ ସେପାରି କନକ ଗୋରୀ। ହଁ, ସେଇଟା ମୁଁ ବି ଭାବୁଥିଲି। ହଁ, ତ ଯଦି କିଛି ଗାଁ, ନଈ, ପ୍ରକୃତିର କଥା ଥିବ, ସେଠି ଭଲ ସିନେମାଟୋଗ୍ରାଫିର ଗୁରୁତ୍ୱ ବଢ଼ିଯାଏ। ସତ କଥା। ନାଁଟା ନିଜେ ହିଁ ଗୋଟେ ଲୋକ କାହାଣୀ ପରି ଲାଗୁଛି ନା। ଗ୍ରାମୀଣ ପୃଷ୍ଠଭୂମି। ତେବେ କାହାଣୀ କ'ଣ ଥିଲା ଆମେ ଠିକ୍ ଜାଣିନେ, କିନ୍ତୁ ଏହି ଯୋଉ ପୁରସ୍କାର ମିଳିଛି ଆଉ ଯେଉଁ କଳାକାରମାନେ ଅଛନ୍ତି, ସେଥିରୁ ଲାଗୁଛି ଏଇଟା ଗୋଟେ ବଡ଼ ଆଉ ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ଥିଲା ସେ ସମୟରେ। ନିଶ୍ଚିତ ଭାବରେ। ମୋଟାମୋଟି ଦେଖିଲେ ନଈ ସେପାରି କନକ ଗୋରୀ 2013ର ଓଡ଼ିଆ ସିନେମା ପାଇଁ ଗୋଟେ ଉଲ୍ଲେଖନୀୟ କାମ ଥିଲା,
ଯାହା ବିଶେଷ କରି ତାର ଟେକ୍ନିକାଲ କାମ ପାଇଁ ମନେ ରହିବ। ତେବେ ଆଜିର ଆଲୋଚନାରୁ ଆମେ ଏଇ ଫିଲ୍ମ ବିଷୟରେ ବହୁତ କିଛି ଜାଣିଲେ। ଏବେ ଶ୍ରୋତାମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଛାଡ଼ି ଦେଇଯିବା। ଯେତେବେଳେ ଗୋଟେ ଫିଲ୍ମ ମୁଖ୍ୟତଃ ତାର କାରିଗରୀ ଦକ୍ଷତା ପାଇଁ ପୁରସ୍କୃତ ହୁଏ, ସେଇଟା ତାର ସାମଗ୍ରିକ ସଫଳତା ବିଷୟରେ କ'ଣ କହେ? କେବଳ ବୈଷୟିକ ଗୁଣବତ୍ତା ଗୋଟେ ସିନେମାକୁ ସବୁଦିନ ପାଇଁ ମନେ ରଖିବାକୁ ଯଥେଷ୍ଟ କି? ଏ ବିଷୟରେ ଭାବିବାର ଅଛି।